ଯଦି ଆପଣ ଅଧିକା ବଢିଯିବେ ତାହେଲେ ବୁରା ତ ହୋଗା ହି ଚଲୋ ବିଜେଡି ବନାମ ବିଜେଡି ପାରାଦୀପ ମୈଦାନରେ ବିଗ୍ ଫାଇଟ୍ ସମ୍ବିତଙ୍କ ଦେବାଶିଷଙ୍କ ପଞ୍ଚ ଦାମଙ୍କ କାଉଣ୍ଟର ପଞ୍ଚ ଏମଏଲଏ କାହାକୁ ଚିହ୍ନିଛନ୍ତି କି ବିଧାନସଭାକୁ ଆସିବା ଆଉ ତାଙ୍କ ଜାତକରେ ଘଟିବ ବୋଲି ମୁଁ ଭାବୁନି ସମ୍ବିତ ବି ଦେଲେ କ୍ରସ୍ ପଞ୍ଚ ଦେବାଶିଷ ସାମନ୍ତରାୟଙ୍କ ଫଟୋ ଦେଖି ଲୋକ ବୋଧେ ମୋତେ ଭୋଟ ଦେଇଛନ୍ତି ସାଧାରଣ ନିର୍ବାଚନକୁ ଆହୁରି 2 ବର୍ଷ ହେଲେ ତା ପୂର୍ବରୁ ପାରାଦୀପରେ ରାଜନୀତିର ତାତି ବିଜେଡି ବିଜେଡି ଫାଇଟ୍କୁ ନେଇ ଚର୍ଚ୍ଚାରେ ଜଗତସିଂହପୁର ଏକଦା ବିଜେଡିର 2 ହେଭିୱେଟ୍ ଦାମ ରାଉତ ଓ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ତୁ ତୁ ମେ ହାଟରେ ପଡ଼ି ଦାନ୍ତରେ କରୁଥିଲା ମଝିରେ ମଝିରେ ଦେବାଶିଷ ବି ଦାମଙ୍କୁ ମାରୁଥିଲେ ବାଣ ଏବେ ଜଗତସିଂହପୁର ରାଜନୀତିରେ ଦେବାଶିଷ ବନାମ ସମ୍ପିତ ନିକଟରେ ପାରାଦୀପରେ ଏକ ସଭାରେ ଯୋଗ ଦେଇ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ଟାର୍ଗେଟ୍ କରିଛନ୍ତି ପାରାଦୀପ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କୁ କହିଛନ୍ତି ବିଧାୟକ କାହାକୁ ଜାଣନ୍ତି ନାହିଁ ସୁଯୋଗ ମିଳିଲେ ମା ଆଖିରେ ଲୁହ ରହିବ ଏଠି ଲେବର କାର୍ଡ ମଧ୍ୟ ଆମ ଲୋକ ପାଇପାରିଲେନି ଯଦି ସେଇଭଳି ଗୋଟେ ସୁଯୋଗ ପାଏ ସେଇଭଳି ଯଦି ଗୋଟେ ସୁଯୋଗ ପାଏ ମା ସାରଳା କରନ୍ତୁ ପ୍ରଭୁ ଜଗନ୍ନାଥ କରନ୍ତୁ ଏଇ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ ଏମଏଲଏ କାହାକୁ ଚିହ୍ନିଛନ୍ତି କି ଆଗେ ସିଏ ଚିହ୍ନନ୍ତୁ ଲୋକ ପାରାଦୀପ ଉପରେ ଆଖି ବୋଲି କହିଛନ୍ତି ଦାମ ସମ୍ବିତ ବି କଟାକ୍ଷ କରି କହିଛନ୍ତି ଦେବାଶିଷ ଯେତେବେଳେ 19 ନିର୍ବାଚନରେ ମୁଁ ନିର୍ବାଚନ ଲଢିଲି ସେତେବେଳେ ଯେତିକି ବ୍ୟାନର ଆଉ ପୋଷ୍ଟର ଲାଗିଥିଲା ତା ଦେହରେ ମୋ ଫଟୋ ନଥିଲା ଦେବାଶିଷ ସାମନ୍ତରାୟଙ୍କ ଫଟୋ ଥିଲେ ତେଣୁ ଦେବାଶିଷ ସାମନ୍ତରାୟଙ୍କ ଫଟୋ ଦେଖି ଲୋକ ବୋଧେ ମୋତେ ଭୋଟ ଦେଇଛନ୍ତି 19 ନିର୍ବାଚନରେ ମୋର ଫଟୋ ନଥିଲା ସେଠି ଦେବାଶିଷ ସାମନ୍ତରାୟ ଫଟୋ ଥିଲା ଲୋକ ଭୋଟ ଦେଲେ 21,000 ଭୋଟ ମାର୍ଜିନ୍ରେ ମୁଁ ଜିତିଲି ଆଉ ଲୋକ ଚିହ୍ନିନି ମାନେ ଲୋକ ଭୋଟ ଦେଲେ କାହାକୁ ତିର୍ତ୍ତୋଲ ଇଣ୍ଡିଆରୁ ସେଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ପାରାଦୀପ ବିଧାୟକ ହେବା ପାଇଁ ସେ 2009 ଚେଷ୍ଟାରେ ଅଛନ୍ତି କାରଣ ପାରାଦୀପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସ ଅଛି ଦେବାଶିଷ ସାମନ୍ତରାୟ ଟିକେ ଏ କମ୍ପାନୀମାନଙ୍କୁ ଭଲ ପାଆନ୍ତି ସେଇଥିପାଇଁ ତାଙ୍କର ସେ ଲୋଭ ଆଉ ପରୋକ୍ଷରେ ନୁହେଁ ଏବେ ସିଧା ସିଧା ମୈଦାନରେ ଦେବାଶିଷ ଆଉ ସମ୍ବିତଙ୍କ ଚକ୍କର ମିଶନ 24 ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତି ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍